ନମସ୍କାର। ଆପଣମାନେ ସମସ୍ତେ ମୋବାଇଲ ଦେଖୁଛନ୍ତି ଆଉ ବହୁତ କୋଟି କୋଟି ପିଲାଙ୍କୁ ବି ତୁମେ ମାନେ ମୋବାଇଲ ଦେଖାଉଛ। ମାନେ ଯେ ପିଲାମାନେ ବି ସବୁ ଜନ୍ମ ନେଉଛନ୍ତି, ଜନ୍ମ ନେବା ପରେ 6 ମାସ, 7 ମାସ, ସେ ପିଲାମାନେ ସବୁ ମୋବାଇଲ ଧରିକି, ବେଡ୍ ଉପରେ ଧରିକି ସବୁ ବ୍ୟବହାର ଚଲାଇଥିବେ। ତମେ କେବେ ଭାବିଛ, ଏଇ ମୋବାଇଲ ତମ ଲାଇଫ୍ ପାଇଁ କେତେ ଖରାପ? ତମ ଲାଇଫକୁ କେମିତି ସେ ଖରାପ କରିଦେବ, ତମ ଟାଇମ୍ କେମିତି ୱେଷ୍ଟ କରିଦେବ, ତମେ ଜାଣିଛ? ଏଇ ମୋବାଇଲ ଦେଖିବାର ଗୋଟେ ଟାଇମ୍ ଟେବୁଲ୍ ଥାଏ। କିନ୍ତୁ ଆଜିକା ଜେନେରେସନ୍ର ପିଲାମାନେ ସବୁ ଟାଇମ୍କୁ ଏତେ ୱେଷ୍ଟ କରୁଛନ୍ତି, ଏତେ ୱେଷ୍ଟ କରୁଛନ୍ତି, ସେମାନେ ଭାବିପାରୁନାହାନ୍ତି ତାଙ୍କ ଭବିଷ୍ୟତର ସେମାନେ କ'ଣ କରିବେ। ସେମାନେ ତାଙ୍କ ଲାଇଫକୁ ନେଇକି ସିରିୟସଲି ହେଉନାହାନ୍ତି। ଏନି ଟାଇମ୍ ଗେମ୍ ଖେଳୁଛନ୍ତି, ଏନି ଟାଇମ୍ ଝିଅ ଚକର କରୁଛନ୍ତି, ଏନି ଟାଇମ୍ ଯଦି ତାଙ୍କ ମୋବାଇଲ ଖରାପ ହେଲା, ସେମାନେ ପାଗଳ ହେଉଛନ୍ତି। କ'ଣ କରିବେ, କ'ଣ କରିବେ, କ'ଣ କରିବେ, ଏଇଟା ଭାବି ଭାବି ତାଙ୍କ ଲାଇଫଟା ଉପରେ ଖତମ କରିଦେଉଛନ୍ତି। ଯଦି 2 ମିନିଟ୍ ତାଙ୍କଠୁ ଯଦି ମୋବାଇଲ ଛଡ଼ାଇ ନେବ, ତାମାନେ ସେମାନେ ଏତେ ମାତ୍ରାରେ ଗରମ ହୋଇ ତାଙ୍କ ବାପା ମାଆଙ୍କୁ ମାରିବା ପାଇଁ ଚାଲିଯାଉଛନ୍ତି। ରିସେଣ୍ଟ ମୁଁ ଗୋଟେ ନ୍ୟୁଜ୍ ଦେଖିଥିଲି କି ଝିଅ ପାଖରୁ ମୋବାଇଲ ନେଇଗଲେ ବୋଲି ତା ବାପା ମାଆଙ୍କୁ ସେ ମାରିଦେଲା। ବୁଝିପାରୁଛ ତ? ମୋବାଇଲ ଏଇଠି କ'ଣ କରୁଛ ଜାଣିଛ? ତମ ଲାଇଫଟା ଯଦି ଖରାପ କରୁଛୁ ନା, ଏଇ ମୋବାଇଲ, ଏଇ ଗୋଟେ ମୋବାଇଲ ତମ ଲାଇଫଟାକୁ ପୁରା ଖରାପ କରିଦେଉଛୁ। ତମେ କେମିତି ବଞ୍ଚିବ, କେମିତି ଖାଇବ, ସେ ସବୁ ପୁରା ଖରାପ କରିଦେଉଛୁ। ତମ ଲାଇଫର ଥରେ ନା ଥରେ ତମ ବାପା ମାଆଙ୍କୁ ଗାଳି ଦେଇଥିବ। କ'ଣ ପାଇଁ ନା ମୋବାଇଲ ପାଇଁ। ତମ ବାପା ମାଆ ଯଦି ତମକୁ କହୁଥିବେ କି ପୁଅ ଆ ଖାଇବୁ, ପୁଅ ଆ, ଝିଅ ଆ ଖାଇବୁ, ତାହେଲେ ତମେ ମାନେ ଯଦି ମୋବାଇଲ ଦେଖୁଥିବ ସେ ଟାଇମ୍ରେ, ତୁମେ ତମ ଗେମ୍ ଫେମ୍ ଖେଳୁଥିବ, ତମେ କହୁଥିବ, "ହେ ନା, ମୁଁ ଖାଇବିନି, ତୁ ଚା ଚା, କାହିଁକି ଏତେ କରୁ, ମୁଁ ଯାଇପାରିବିନି।" ବା ଏଇଭଳିଆ ତମମାନେ କହୁଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛୁ। ତମେ ତ ସବୁ ଆମ ଗରିବ ଘର ପିଲା କିମ୍ବା ମିଡ଼ିଲ୍ କ୍ଲାସ୍ ଘର ପିଲା। ତମେ ସବୁ କଣ୍ଟ୍ରୋଲରୁ ଚାଉଳ ପାଉଥିବ। ଯେ ଡେଟ୍ରେ ତମ ଘରକୁ ଚାଉଳ ଫାଉଳ ମାନେ ତମ କଣ୍ଟ୍ରୋଲ ଦିଆହେଉଥିବ, ସେଇ ଡେଟ୍ରେ ତମ ବାପା ମାଆ କହୁଥିବେ କି ପୁଅ, ଆଜି ଏଇଠି ଚାଉଳ ଘିନେଇବୁ ତ। ମାନେ ତମମାନେ କହୁଥିବ, ତମମାନେ ଯଦି ଫ୍ରି ଥିବ, ମାନେ ତମମାନେ ସକାଳୁ ହେଇଥିବ, "ହଁ, ମୁଁ ଚାଉଳ ଯାଇ ଘିନେଇବି।" 10ଟା 11ଟା ବେଳକୁ ଉଠି ପଡ଼ିବ, ଖାଇଦେବ। ଖାଇସାରିଲା ପରେ ସେ ମୋବାଇଲ ଧରି ବୁଲୁଥିବ। ତମ ମା ଯଦି ଆସି କହିବ କି ଆରେ ପୁଅ, ଯାଇକି ଟିକେ ଚାଉଳଟା ଘିନିଆ, ଆରେ ଝିଅ, ଯାଇକି ଟିକେ ଚାଉଳ ଯାଇକି ସେଠି ଯାଇକି ଟିକେ କାର୍ଡ଼ଟା ଦେଇଆ, ତମମାନେ କହୁଥିବ, "ହେ, ମୁଁ ଯାଇପାରିନି, ଚାଲ ତୁ ଚାଲ, ମୁଁ ସେ ଯାଇପାରିନି।" କାହିଁକି ନା ଏଇ ମୋବାଇଲ ଲାଇଫ୍ ପାଇଁ ବହୁତ ଖରାପ। ଲାଇଫ୍ ପାଇଁ ବହୁତ ଖରାପ, ମାନେ ତମ ଲାଇଫ୍ଟା ପୁରାପୁରି ମାରିକି ରଖିଦେବ। ତମ ବାପା ମାଆଙ୍କୁ ଟିକେ ଖୁସିର, ମାନେ ତମ ବାପା ମାଆଙ୍କ ସହିତ କେମିତି ମିଳିମିଶି ରହିବ, ସେଟା ବି ତମ ବାପା ମାଆଙ୍କଠୁ ଦୂରେଇ ଦେବ ଏଇ ମୋବାଇଲ। ଆଗକାଳିକା ପିଲାମାନେ ସବୁ ତମେ ଦେଖିଥିବ, ଆଗରୁ ଯେତେବେଳେ ମୋବାଇଲ ଥିଲାନି, ସେତେବେଳେ ତାଙ୍କ ବାପା ମା, ପୁଅ ଝିଅ ସବୁ ମିଳିମିଶି ଖାଉଥିଲେ, ମିଳିମିଶି ସବୁ କିଛି କରୁଥିଲେ। ମାନେ କ'ଣ, ବୁଲାବୁଲି, ପୂଜା ପର୍ବ, ଖେଳା କୁଦା ସବୁ କିଛି କରୁଥିଲେ। କିନ୍ତୁ ଯେବେଠୁ ମୋବାଇଲ ଆସିଲା, ସେବେଠୁ ସବୁ ଯେବେଠୁ ଡିଜିଟାଲ ଦୁନିଆ ହେଲା, ସେବେଠୁ ସବୁ ପିଲାଙ୍କ ମାଇଣ୍ଡ ଚେଞ୍ଜ। ମାଇଣ୍ଡ ଚେଞ୍ଜ ମାନେ ଏତେ ମାତ୍ରାରେ ମାଇଣ୍ଡ ଚେଞ୍ଜ, ତାଙ୍କ ବାପା ମାଆଙ୍କ ସହିତ ସେମାନେ ଥରେ ଟିକେ ଭଲରେ କଥା ହେଉନାହାନ୍ତି, ମିଳିମିଶି ଖାଉନାହାନ୍ତି। ଯଦି ତାଙ୍କ ବାପା ତାଙ୍କୁ କହିବ କି ପୁଅ, ଏଟା ଘିନିଆ, ସେଟା ଘିନିଆ, ସେମାନେ ଆଣୁନାହାନ୍ତି। ସବୁବେଳେ ଜବର ମାରିକି ରହୁଛନ୍ତି, ସବୁବେଳେ ଘରେ ବସିକି ରହୁଛନ୍ତି, କିଛି କାମ ଦାମ କିଛି କରିବାର ନାହିଁ। Any time game, any time game, ଝିଅ ଚକର ପଡ଼ିବା ଆଉ ବସିକି ରିଲ୍ସ, ଇନଷ୍ଟାର ଭିଡ଼ିଓ ଦେଖିବା, ଏଇସବୁ ତାଙ୍କ ଲାଇଫରେ ଚାଲିଛି, ଆଉ କିଛି ନୁହେଁ। ତ ସବୁ ଭାଇମାନଙ୍କୁ କହିବା ପାଇଁ ଚାହିଁବି କି ଭାଇମାନେ, ଆଜିଠୁ ଏବେଠୁ ମୋବାଇଲ ପ୍ରତି ଦୂରେଇ ଯାଅ। ମୋବାଇଲ ଦେଖ, କିନ୍ତୁ ସେତିକି ମୋବାଇଲ ଦେଖନି କି ତୁମେମାନେ ଯେତିକି ଏନି ଟାଇମ୍ ଦିନ 24 ଘଣ୍ଟା ଏକ କରି ତୁମେମାନେ ମୋବାଇଲ ଦେଖୁଛ, ବୁଝିଲ? ସେତେ ମୋବାଇଲ ଦେଖନି। ମୋବାଇଲ ଦେଖିବା ଦ୍ୱାରା ବହୁତ କିଛି ବି କ୍ଷତି ବି ହୁଏ। ତୁମ ଆଖିର, ମାନେ ଆଖିର ଦୃଷ୍ଟି ଶକ୍ତି ସେଟା ବି କମିଯିବ। ତୁମ ଦିମାଗ କିଛି କାମ କରିବନି। ଶୋଇକି ଉଠିବା ମାତ୍ରେ ତୁମ ମୁଣ୍ଡ ବିନ୍ଧିବ। ବହୁତ କିଛି ଭାଇ, ବହୁତ କିଛି ଭାଇ ତୁମମାନଙ୍କୁ ଭୋଗିବା ପାଇଁ ପଡ଼ିବ। ତାଠୁ ବେଟର୍ ହେବ ଭାଇମାନେ, ଆଜିଠୁ ମୋବାଇଲ ପ୍ରତି ହିଁ ଦୂରେଇ ଯାଅ। ମୋବାଇଲ ଦେଖ, ଦିନକୁ ଯେଉଁ ତୁମେ 8 ଘଣ୍ଟା କାମ କରୁଛ, ଘଣ୍ଟେ ତୁମେ ମୋବାଇଲ ଦେଖ, 2 ଘଣ୍ଟା ମୋବାଇଲ ଦେଖ, କିନ୍ତୁ 24 ଘଣ୍ଟା, 25 ଘଣ୍ଟା ଏଭଳିଆ ଭାଇ ମୋବାଇଲ ଦେଖନି। ରାତି 12ଟା 1 ଯାଏଁ ବହୁତ ପିଲାମାନେ ମୋବାଇଲ ଦେଖୁଛନ୍ତି। ବହୁତ ପିଲାମାନଙ୍କୁ ଦେଖିଛି କି ରାତି 12ଟା, 1, 2ଟା, 3ଟା ଯାଏଁ ମୋବାଇଲ ଦେଖୁଥିବେ। ସକାଳୁ ଉଠିବା ପାଇଁ କଷ୍ଟ ହେଉଥିବ। ଉଠିବେ, ସେମାନେ 10ଟା 11ଟା ପରେ ଉଠିବେ। ତା ସହିତ କାମ ଆମ କିଛି କରିବା ପାଇଁ ଯିବେନି। ଘର କେମିତି ଚଳିବ ସେଟା ଭାବୁନଥିବେ। ଏନି ଟାଇମ୍ ବାପା ମାଆଙ୍କ ପଇସାରେ ହିଁ ଚଳୁଥିବେ। ତ ତାଠୁ ବେଟର୍ ହେବ ତ ଆଜିଠୁ ତୁମେ ମାନେ ମୋବାଇଲ ବନ୍ଦ କରିଦିଅ। ଆଉ ବହୁତ ପିଲାମାନଙ୍କୁ ଦେଖିଛି କି ବହୁତ ଛୁଆ ମାନେ, ବହୁତ ଲୋକମାନେ, ବହୁତ ଏଜ୍ର, ମାନେ ଯେଉଁମାନେ ବାହାଘର ପରେ ଯେଉଁମାନେ ପିଲାପିଲି ଛୁଆମାନେ ହେଉଛନ୍ତି, ତାଙ୍କ ନୂଆ ନୂଆ ପିଲା ଜନ୍ମ ହେଉଛନ୍ତି, ସେମାନଙ୍କୁ ତ 6 ମାସରୁ 7 ମାସରୁ ମୋବାଇଲ ଧରି ଦେଉଛନ୍ତି। ସେଇ ଭାଇମାନେ କହିବି ଭାଇ, ଏଇ 6 ମାସ 7 ମାସର ପିଲାମାନଙ୍କୁ ତୁମେ ଯେଉଁ ମୋବାଇଲ ଧରୁଛ, ତୁମେ କ'ଣ ପାଉଛ? କିଛି ପାଉଛ ନା ତମେ ସେ ପିଲାମାନଙ୍କୁ କିଛି ଭଲ ଶିକ୍ଷା ଦେଇପାରୁଛ? ଭାଇ, ତମମାନେ କିଛି ଭଲ ଶିକ୍ଷା ଦେଇପାରୁନ। ତମେ ଭଲ ଶିକ୍ଷା ଦେବା ବଦଳରେ ସେ ପିଲାକୁ ତମେ ପୁରା ବିଗିଡ଼ି ଦେଉଛ। ତମେ ଦେଖୁଥିବ କି ମାନେ ଆଗରୁ ପିଲାମାନେ କ'ଣ, ଆଗରୁ ତାଙ୍କ ମାଆ ମାନଙ୍କୁ ଖୁଆଇବା ପାଇଁ କେତେ କିସ ଗୀତ ଫୀତ ଗାଇକି ତାକୁ ଖୁଆଉଥିଲେ। କିନ୍ତୁ ଏବେକା ପିଲାମାନେ କ'ଣ ହେଇଛି, ମୋବାଇଲ ନ ଦେଖିଲେ ପିଲା ଖାଇବେନି। ମୋବାଇଲ ନ ଦେଖିଲେ, ଲିଟରାଲି ଭାଇମାନେ କହୁଛୁ, ଯଦି ଗୋଟେ ଛୋଟ ପିଲା ଯଦି ମୋବାଇଲ ଯଦି ନ ଦେଖିବ ନା, ତାହେଲେ ସେ ଖାଇଦେଇ ଯିବନି। ଏମିତି ତାଙ୍କ ମାଇଣ୍ଡ ପୁରା ଇଏ ହେଇଛି, ଏତେ ମୋବାଇଲ ପ୍ରତି ତାଙ୍କର ଇଣ୍ଟରେଷ୍ଟ ହେଇଛି। ତମେ ସେ ପିଲାବେଳେ ଯଦି ମୋବାଇଲ ଛଡ଼େଇ ନେଇକି ଯଦି ରଖିଦେବ, ଯଦି ପିଲା ଖାଇଦେ, କାନ୍ଦିବ, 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 ଯେତେ ସେ ମୋବାଇଲ ନ ପାଇବ। ଏଇଠୁ ତମମାନେ ବୁଝିଯାଅ। ତମେମାନେ କହୁଛ କ'ଣ, ଏବେ ସେମାନେ ଛୋଟ ପିଲା ତ ସେମାନେ ଏବେ ସେଇଭଳିଆ ହେବେ। ଆରେ ଶୁଣ, ଯଦି ତମେ ସେମିତି କହୁଛ ଛୋଟ ପିଲା, ଖାଇବା ଟାଇମ୍ କ'ଣ ପାଇଁ ତାଙ୍କୁ ମୋବାଇଲ ଦେଉଛ? କାଁ ବା ଟିକେ ଟିକେ ମୋତେ ତମ ସହିତ ତମେ ଯେତେବେଳେ ଦେଖିବ ତାଙ୍କ ସହିତ, ସେଇ ସମୟ ତାଙ୍କୁ ଟିକେ ଦେଖେଇବ। ତା ବୋଲି ନୁହେଁ ତମେ ତାଙ୍କୁ ମୋବାଇଲ ଦେଇଦେବ, ଖାଇଦେ, ଇଏ କରିଦେ, ସେସବୁ ଭାଇ କିଛି ନୁହେଁ। ଆଗରୁ ପୁଣି ଆମେ ଯେତେବେଳେ ଛୋଟ ପିଲା ଥିଲୁ, ଆମ ସମୟରେ ତ ମୋବାଇଲ ଥିଲାନି। ପୁଣି ଆମେ ଖାଉଥିଲୁ ନା, ଆମେ ପୁଣି ବଡ଼ ହେଉଥିଲୁ ନା, ଆମେ ପୁଣି ଶୋଉଥିଲୁ ନା? ତ କ'ଣ ହେଇଛି ମୁଁ କହିସାର ନା, ଏ ମୋବାଇଲ ଆସିବା ପାଖରୁ ସବୁ ମଣିଷ କ'ଣ କରିବେ, କ'ଣ ନ କରିବେ, ସବୁ କିଛି ଭୁଲି ଯାଉଛନ୍ତି। ତାଙ୍କ କ୍ୟାରିୟରକୁ ନେଇକି ସେମାନେ ସିରିୟସଲି ହେଉନାହାନ୍ତି। ତାଙ୍କ ଲାଇଫ୍ରେ କ'ଣ କରିବେ ନ କରିବେ, ସେଟା କିଛି ନେଇକି ସେମାନେ ସିରିୟସଲି ହେଉନାହାନ୍ତି। ଏନି ଟାଇମ୍ ମୋବାଇଲ ଭିତରେ ଗଳି ଯାଉଛନ୍ତି, ନିଜ ବାପା ମାଆଙ୍କୁ ଦୁଃଖ ଦେଉଛନ୍ତି। ତ ତାଠୁ ବେଟର୍ ହେବ, ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ତ ଭାଇମାନେ ଆଜିଠୁ ମୋବାଇଲ ଛାଡ଼ିଦିଅ ଓ ଏ ମୋବାଇଲ ପ୍ରତି ଯେତେ ଯଥା ଶୀଘ୍ର ହେବ ତମେ ମୋବାଇଲଟା ଦୂରେଇ ଯାଅ। ମୋବାଇଲ କେବଳ ରଖ ସେସବୁ ଜାଗାରେ ବ୍ୟବହାର କରିବା ପାଇଁ, ଯେସବୁ ଜାଗାରେ ତୁମର ଦରକାର, ଅତିରିକ୍ତ ଦରକାର ଅଛି, ସେସବୁ ଜାଗାରେ ତୁମେ ମୋବାଇଲ ରଖ। ନହେଲେ ଭାଇ, ମୋବାଇଲ କଦାପି ରଖନି। ଆଉ ମୋବାଇଲ ତୁମେ ଦେଖୁଛ, ଠିକ୍ ଅଛି, ମୋବାଇଲ ଦେଖ, କିନ୍ତୁ ବେଶୀ ସମୟ ଦେଖନି। ଘଣ୍ଟାରୁ 2 ଘଣ୍ଟା, ଆଉ ବେଶୀ ନୁହେଁ। ତମ ମାଇଣ୍ଡକୁ ରିଲାକ୍ସ ଦିଅ, ତମ ଦେହକୁ ରିଲାକ୍ସ ଦିଅ। ତମେ ଯଦି କାମ କରିବ, ତମ ଘର ଚଳିବ। ତମେ ଯଦି କାମ ବାମ କିଛି କରିବ, ତମ ଘର ଭାଇ ଚଳିବା ବହୁତ କଷ୍ଟ ହେଇଯିବ। ଯେତେ ପର୍ଯ୍ୟନ୍ତ ବାପା ବଞ୍ଚିଛନ୍ତି, ସେତେ ପର୍ଯ୍ୟନ୍ତ ତମେ ମାନେ ଖଟୁଥିବ, ଖାଉଥିବ, ସବୁ କିଛି କରିବ। ଆଉ ଯେତେବେଳେ ତମ ବାପା ଚାଲିଯିବେ, ତମେ ସେତେବେଳେ କ'ଣ କରିବ, ତମେ ନିଜେ ହିଁ ଭାବିପାରିବନି। ତ ସବୁ ଭାଇମାନଙ୍କୁ କହିବି, ସବୁ ଭଉଣୀମାନଙ୍କୁ କହିବି, ଆଜିଠୁ ଏ ମୋବାଇଲଠୁ ଦୂରେଇ ଯାଅ ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ଦୂରେଇ ଦିଅ। ଏତିକି ତମ ରିକ୍ୱେଷ୍ଟ।